କୁହ ଜାନୁ କଣ ଖବର? ଏଠି ଜୀବନ ଯୁଦ୍ଧ ଚାଲିଛି, ଶୀତ କମି ଯାଇଛି, ଆଉ ମୋ ବାହାଘର ଗୋଟେ ଚାକିରିଆ ଟୋକା ସହିତ ଠିକ ହେଇଛି। ତା ମାନେ ତୁ କହୁଛୁ ତୁ ଆଉ କାହାକୁ ବାହା ହେଇ ତା ସାଙ୍ଗରେ ତୋର ମୋର ଯୋଡି ସୁନ୍ଦର ଗୀତ ଗାଇବୁ, ଆଉ ମୁଁ ମୋନାଲିସା ଗୀତରେ ଗାଣ୍ଡି ଘୋଷାରି ଡିଜେ ଆଗରେ ଗଡିବି? ଇଏ କି ବାଳ ଭଲ ପାଇବା? ଦେଖ ଜାନୁ ମୋ କଥା ମାନ, ମୁଁ ଏଠି ଗାଡି ଚଲେଇକି 15,000 ଟଙ୍କା ଦରମା ପାଉଛି, ଏତିକିରେ ଆରାମରେ ଚଳି ହବ। ତମେ ପଳେଇ ଆସ। ନା ତାହେଲେ ମୋର ଗୋଟେ କଥା ଶୁଣି ରଖ, ପାନ ବିଡି ଖଇନି ତୁମକୁ ବାହା କରେଇ ଦେବିନି। ଶଳା ମୁଁ ପକେଇବି ଆସନ ଆଉ ଜଣେ ବସିବ, ମୁଁ ମାଜିବି ବାସନ ଆଉ ଜଣେ ଖାଇବ, ତାହେଲେ ମୁଁ କଣ କରେଇତେ ଯିବି? ଦେଖ, ମୁଁ ସେ କଥା କହିପାରିବିନି। ଯଦି ମରେଇ ହବାରେ ଆନନ୍ଦ ଅଛି ତାହେଲେ ଚାଲିଯାଅ, ହେଲେ ମୋ ଆଶା ଛାଡିଦିଅ। ହଁ ଛାଡିଦେବି, ହେଲେ ଗୋଟେ ସର୍ତ୍ତରେ। କି ସତ? ତୋ ପାଇଁ ମୋର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଗୋଟି ଗୋଟି କରି ହିସାବ କରିକି ଦେଇଦେ, ତାପରେ ମୁଁ ତତେ ଛାଡିଦେବି। ହଁ ମୁଁ ଦେଇଦେବି। ଖାଲି ପଇସା ନୁହେଁ, ମୁଁ ତତେ ଯେତେ ଥର ସିନେମା ଦେଖେଇ ନେଇଛି, ଯାତ୍ରା ଦେଖେଇ ନେଇଛି, ପାର୍କ ବୁଲେଇ ନେଇଛି, ତୋ ଗାଡିରେ ତୁ ତେଲ ପକେଇ ମତେ ବି ସେତିକି ଥର ବୁଲେଇତେ ନେ। ଆଉ ହଁ, ମୁଁ ଯେମିତି ତୋ ପଛରେ କୁକୁର ପରି ବୁଲେ, ତୁ ବି ମୋ ପଛରେ ସେମିତି କୁକୁରି ପରି ବୁଲିବା ଦରକାର। ଆଉ ଗୋଟେ କଥା ଶୁଣ, ମୁଁ ଯେତେ ଥର ପାଚେରୀ ଡେଇଁ ରାତି ଅଧରେ ତୋ ଘରକୁ ଯାଇଛି, ତୁ ବି ସେତିକି ଥର ମୋର ତ ପାଚେରୀ ନାହିଁ, ବାଡ ଡେଇଁକି ମୋ ଘରକୁ ଆସିବା ଦରକାର। ତାହେଲେ ଯାଇ ହିସାବ ବରାବର ହବ, ନହେଲେ ମାରାଣ ମୁଁ ତତେ ଛାଡିବିନି। ଶଳା ଚାକିରିଆ ବର ପାଇଲୁ ବୋଲି ମତେ ବସୁଛୁ। ଆଲୋ ଏଇଟା କଣ ତୋ ହୃଦୟ? ଏଇଟା କଣ ତୋ ଭଲ ପାଇବା? ମୋ ପବିତ୍ର ପ୍ରେମର ବାରଣ୍ଡାରେ ତୁ ଆଜି ଗୁଟୁକା ଛେପ ପକେଇଦେଲୁ। ଥାଉ।